ସହରବାସୀଙ୍କୁ ମରଣ ଯନ୍ତାରେ ପକାଉଛି କି ନିମ୍ନମାନର କାର୍ଯ୍ୟ? ବାରମ୍ବାର ପାଣି ପାଇପ୍ ଫାଟିବା ପଛରେ ଅନଭିଜ୍ଞ ଠିକାଦାରଙ୍କ ହାତରେ କାମ ଟେକିଦେବା ରହିଛି କାରଣ? ପ୍ରକଳ୍ପ ଚାଲିଥିବା ସମୟରେ ଉପସ୍ଥିତ ରହୁଛନ୍ତି କି ବରିଷ୍ଠ ଯନ୍ତ୍ରୀ କି ଅଧିକାରୀ? ପ୍ରେସର କାଲ୍କୁଲେସନ କରି ପାଇପ୍ ବିଛା ଯାଇଥିଲା କି? ଚାରିଦିନ ଭିତରେ କଟକ ସହରରେ ଦୁଇ ଦୁଇ ଥର ରାସ୍ତା ମଝିରେ ପାଣି ପାଇପ୍ ଫାଟିବା ପରେ ଅନେକ ପ୍ରଶ୍ନ ଉଠିଲାଣି। ଗତ 6 ତାରିଖ ଦିନ ରାଜା ବଗିଚା ସ୍ଥିତ ସିଟି କଲେଜ ସମ୍ମୁଖରେ ଥିବା ରିଙ୍ଗ ରୋଡରେ ପାଣି ପାଇପ୍ ଫାଟିବା ଘଟଣା ଘଟିବାର ମାତ୍ର 4 ଦିନ ଭିତରେ ବାଦାମବାଡ଼ିରେ ମଧ୍ୟ ଫାଟିଲା ପାଣି ପାଇପ୍। 2016 ମସିହାରେ ଅମୃତ ଯୋଜନା ମାଧ୍ୟମରେ ସହରବାସୀଙ୍କୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ସହରରେ ଅନେକ ଜାଗା ଖୋଲି ପାଇପ୍ ପକାଯାଇଛି। ସେପଟେ ଏଭଳି ଘଟଣା ପଛରେ ଅନଭିଜ୍ଞ ଠିକାଦାର, ପିଏଚ୍ଡି ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଅଧିକାରୀଙ୍କୁ ଦାୟୀ କରିବା ସହ ଏମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ କାଉନ୍ସିଲର ଅରୁଣ ସେଠୀ। ସେପଟେ ବିନା ସୂଚନା ଫଳକରେ ସବୁ କାମ କରି ଦୁର୍ନୀତି କରିବା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଯୋଉ କଣ୍ଟ୍ରାକ୍ଟର କାମ କରୁଛି ବହୁତ ଅନିୟମିତତା, ପୁରା ଅତି କଦର୍ଯ୍ୟ କାମ, ଯୋଉ କାମ ଉପରେ ତାଙ୍କୁ ପିସି ଦବା କଥା ନୁହଁ। ମୁଁ ଗୋଟେ ଡିମାଣ୍ଡ କରୁଛି, ବିଭାଗୀୟ ଅଧିକାରୀ, ପିଏଚ୍ଡିର ବିଭାଗୀୟ ଅଧିକାରୀ, ଯୋଉ ଚିଫ୍ ଇଞ୍ଜିନିୟର, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜେଇ ଏବଂ କଣ୍ଟ୍ରାକ୍ଟର ନାଁରେ ଫୌଜଦାରୀ ମାମଲା ରୁଜୁ କରିକି ତାଙ୍କ ନାଁରେ ତୁରନ୍ତ କେସ୍ କରାଯାଉ ଏବଂ ଆରେଷ୍ଟ କରିକି ତାଙ୍କୁ ତୁରନ୍ତ ଜେଲ୍ ପଠାଯାଉ। ସରକାରକୁ ତୁରନ୍ତ ବହିଷ୍କାର କରନ୍ତୁ। କୋଟି କୋଟି ଟଙ୍କା ଯୋଉ ଲୁଟ୍ କରିଛନ୍ତି କଟକବାସୀ, ବର୍ତ୍ତମାନ ଆଗକୁ ପୌର ନିର୍ବାଚନ ଅଛି, ଏଠି ସଚେତନ ହୁଅନ୍ତୁ। ଏଠି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ଘଟଣାସ୍ଥଳରେ କିଏ ପହଞ୍ଚିଛି ଆପଣ ଉତ୍ତର ରଖନ୍ତୁ। ୟାର ଉତ୍ତର ଆଗରେ ଯୋଉ ଘଟଣା ଘଟିଥିଲା ତା ବାବଦ ବର୍ତ୍ତମାନ କମିଶନର କିଛି ତଦନ୍ତ ରିପୋର୍ଟ କାଢିଲାଣି କି? ବର୍ତ୍ତମାନ କଟକ ମହାନଗର ନିଗମ ଅଞ୍ଚଳରେ ଅମୃତ ଯୋଜନା ଠାରୁ ଆରମ୍ଭ କରି ଜାଇକା ଭଳି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ତେବେ ଖୋଳାଯାଉଥିବା ସ୍ଥାନରେ ସଠିକ୍ ଭାବେ ବାଲି ଭର୍ତ୍ତି କରାଯାଉନଥିବା କାରଣରୁ କେଉଁଠି ପାଇପ୍ ଫାଟି ରାସ୍ତା ଧସୁଛି ତ କେଉଁଠି ଜାଇକା ପ୍ରକଳ୍ପ ପରେ ରାସ୍ତା ଦବୁଛି। ଖାଲି ଏତିକି ନୁହେଁ, କାମ ଚାଲୁଥିବା ସମୟରେ ବିଶେଷଜ୍ଞ ଅଧିକାରୀ କି କର୍ମଚାରୀ ମଧ୍ୟ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଜଣେ ଏକ୍ସପର୍ଟ ହଉ ନ, ଜଣେ ଟେକ୍ନିକାଲ ମ୍ୟାନ୍ ରହିବା କଥା, ଯିଏକି ୱେଲ୍ କନ୍ଭର୍ସେଣ୍ଟ ୱିଥ୍ ଦି ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରେ କ'ଣ ହେଉଛି, କାହିଁକି ହେଉଛି, ତାକୁ ଜଣେ କହିବାର କିଏ କହିବ? ଜଣେ ଇଞ୍ଜିନିୟର କହିବ କି ଜଣେ ଇଞ୍ଜିନିୟର ଡେପୁଟି ଇଞ୍ଜିନିୟର କହିବ କି ୱାର୍ସରକାର କହିବ? କିନ୍ତୁ କେହି ନାହିଁ। ସେ କୁଲିମାନେ କାମ କରୁଛନ୍ତି, ସେ କୁଲିମାନେ ପଳାଉଛନ୍ତି, ତେଣୁ ସେ କ'ଣ ଜାଣିଛନ୍ତି? ଘୋଳ ଖୋଳିଲେ ପୋତିଲେ। ଦୁର୍ନୀତି ଯୋଗୁଁ ନିମ୍ନମାନର କାର୍ଯ୍ୟ କରାଯାଏ, କ'ଣ କଟକବାସୀଙ୍କୁ ମରଣ ଚିନ୍ତାକୁ ଠେଲି ଦିଆଯାଇଛି କି? କାହିଁକି ଏହାକୁ ଗୁରୁତ୍ୱର ସହିତ ନେଉନାହିଁ ପ୍ରଶାସନ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।